ଭଦ୍ରକ ଜିଲ୍ଲା ସାବ୍ରଙ୍ଗ ଅଞ୍ଚଳର ଭଜୁକେଶ୍ୱର ବେହେରାଙ୍କ ପୁଅ ପ୍ରଫୁଲ୍ଲ ବେହେରା ବାଇକ୍ ଯୋଗେ ଭଦ୍ରକ ଆସୁଥିବା ବେଳେ ହଳଦୀଡିହ ବାଇପାସ୍ ନିକଟରେ ବିପରୀତ ପଟୁ ଯାଉଥିବା ଅନ୍ୟ ଏକ ବାଇକ୍ ସହ ଦୁର୍ଘଟଣା ହେବା ଫଳରେ ପ୍ରଫୁଲ୍ଲକୁ ତୁରନ୍ତ ଭଦ୍ରକ ଚିକିତ୍ସାଳୟକୁ ଅଣାଯାଇଥିଲା ଓ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ମେଡିକାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନା ବିକାଶ ଦାସ ସାବ୍ରଙ୍ଗ କ'ଣ ହେଇଛି ଘଟଣା? ସକାଳୁ ସେ ସାନ ଭାଇ ଅଫିସ୍ ଯାଉଥିଲା, ବାହାରିକି ଯାଉଥିଲା ବେଳେ ହଳଦୀଡିହ ବାଇପାସ୍ ପାଖରେ ସେ ଦେଖିଲୁ ଆଉ ଗୋଟେ ବାଇକ୍ ସହିତ ଆକ୍ସିଡେଣ୍ଟ ହେଇକି ଡେଥ୍ ହେଇଛି ଆମେ ଖବର ପାଇଲୁ। ବୟସ କେତେ? ବୟସ 35। ତାକୁ କେମିତି ସେ କେମିତି ତା'ର ନ୍ୟାୟ ମିଳିବ, କେଉଁ ବାଇକ୍ ଗାଡ଼ି ସହିତ ଆକ୍ସିଡେଣ୍ଟ ହେଇଛି, କିଏ କରିଛି, ତା କେମିତି ଦୁର୍ଘଟଣା? ଗୋଟେ ବାଇକ୍ ଅଛି ତାର ସହିତ ହେଇଛି, ସେ ଲୋକ ବି ନାହିଁ, ଖାଲି ବାଇକ୍ ଛାଡ଼ିକି ପଳେଇଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାନ ଟିଭି।